ସେଠି ଯେଉଁ ସାମ୍ବିଧାନିକ ଅଧିକାର ପାଠ ପଢ଼ିବାର ଅଧିକାର ତାକୁ ବି ଇନସ୍ୟୋର କରିପାରିଲାନି ସରକାର। ସାଧାରଣ ସାମ୍ବିଧାନିକ ଅଧିକାର ଖାଦ୍ୟ ନିରାପତ୍ତାର ଅଧିକାର ସେ ରେସନ କାର୍ଡ଼କୁ ନେଇ ସରକାର ଦୁର୍ନୀତିରେ ସମ୍ପୃକ୍ତ ହେଲା। ଗାଁ ଗହଳିରେ ଯେଉଁ ସାମାନ୍ୟ ମାତୃଜାତିର ସମ୍ମାନ ପାଇଁ ଯେଉଁ ଟଏଲେଟ୍ଟା ତିଆରି ହେଲା ସେ ଟଏଲେଟ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲାନି, ଆଜି ବି ଅଧୁରା ହୋଇକରି ପଡ଼ିଛି। ଯେଉଁ ପକ୍କା ଘରର କଥା ମୁଖ୍ୟମନ୍ତ୍ରୀ ଏଇଠି ସଚିବାଳୟରେ ତାଙ୍କ କିରାନୀମାନେ ଯାହା ଲେଖିକି ଦିଅନ୍ତି ତାକୁ ପଢ଼ନ୍ତି ସତ, କିନ୍ତୁ ଲୋକଙ୍କ ପାଖରେ ସେଇଟା ପହଞ୍ଚିନି। ଏ ଯେଉଁ କଥାର ଯେଉଁ ଆକ୍ରୋଶ ଲୋକଙ୍କ ମନରେ ଥିଲା ସେଇଟା ହିଁ ସେମାନେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଠି ଛୋଟ ଛୋଟ କଥା ଯେଉଁଟା ଆବଶ୍ୟକ ପଡ଼ିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ସେଇଟା ଉପସ୍ଥାପିତ ହୋଇଛି। ବକ୍ସି ଜଗବନ୍ଧୁଙ୍କ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ସ୍ଥାନ ଦେଇଛି, କେବଳ ତା ନୁହଁ ମାନେ ରବି ରାୟଙ୍କ ପରି ସମ୍ମାନସ୍ପଦ ଲୋକ ଓଡ଼ିଶାର ଯାହାଙ୍କ ଦେହ ଖରାପ ହେଲା ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି, ଯେଉଁଠିକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋଟେ ବେଳ ନାହିଁ। ତାଙ୍କ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ ବିଭିନ୍ନ ପ୍ରକାର ଏଠି ବ୍ୟାପକ ଭାବରେ ଶାସକ ଦଳ ତାର ପ୍ରଶାସକମାନଙ୍କ ଦ୍ୱାରା ଏ କଥାକୁ ତାଙ୍କୁ ନିରପେକ୍ଷତା ପ୍ରଦାନ କରୁନାହିଁ, ସମର୍ଥନ କରୁଛି ଶାସକ ଦଳକୁ, ତ ସେଥିପାଇଁ କିଛି ଅଭିଯୋଗ ଥିଲା। ଆମେ ନିର୍ବାଚନ ଆୟୋଗଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ରାଜ୍ୟ ପ୍ରଶାସକମାନଙ୍କୁ ପ୍ରଶାସନକୁ ପ୍ରଶାସନ ତନ୍ତ୍ରକୁ କଳକୁ ଇଏ ନିୟନ୍ତ୍ରଣକୁ ନିଅନ୍ତୁ, ଏବଂ ଯେଉଁ ଜାଗାରେ ତାଙ୍କର ପ୍ରଶାସକମାନେ ଜିଲ୍ଲା ସ୍ତରର ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ କି ଆଉ କେଉଁ ଅଧିକାରୀ ବି ହୁଅନ୍ତୁ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ଅଙ୍କୁଶ ଲଗାନ୍ତୁ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ, ଉତ୍ତରଦାୟିତ୍ୱ ଫିକ୍ସ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ କଥା ପାଇଁ ଆମେ ନିବେଦନ କରିବା ପାଇଁ ଆସିଥିଲୁ, ସମ୍ବିଧାନ ଦେଇଥିବା ପ୍ରଦତ୍ତ ଅଧିକାରକୁ ସେ ସାବ୍ୟସ୍ତ କରନ୍ତୁ।